kalian tuh mana itu tuh ini di foto gua ଧର୍ମରେ ସେ କୌଣସି ଧର୍ମକୁ ଛତିଲେ ମୁସଲିମ ଧର୍ମ କେତେବେଳେ ଗରିବ ଲୋକମାନଙ୍କୁ ସେମାନେ କେମିତି ଭଲରେ ରହିବେ ଏପରି ଚଳିବେ ସେ ସବୁବେଳେ ତାଙ୍କର ଏଇଟା ଥିଲା ଆଉ ତାଙ୍କର ମାନେ କାହିଁକି ମୁଁ ଦେଖିଛି ବହୁତ ଦିନ ମୁଁ 83 ମସିହାରୁ ଏଠି ରହିଛି ଇନୁ ଟୁରେ ଆଜି ପର୍ଯ୍ୟନ୍ତ ଦେଖିଛି ସେ ଆପଣମାନଙ୍କ ପ୍ରତି ତାଙ୍କର ଯେଉଁ ସହୃଦୟତା ରହିଛି ଏବଂ ସେ ଗୋଟେ ଲୋକ ଚଟାସ୍କିନ୍ ଦୌଡ଼ିଯିବେ ନାହିଁ ଯାହା ହଉ ପଛେ ମୋ ଘର ଚାରିଆଡ଼େ ହେବ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାଣୀ ଯେଉଁ ଉକ୍ତି ଏବଂ ତାଙ୍କର ଭାରତ ପାଇଁ ସମାଜ ପାଇଁ ଯାହା ଯାହା ସବୁ ଯେଉଁ ଉକ୍ତି ଦେଇଛନ୍ତି ବାଣୀ ଦେଇଛନ୍ତି ତାକୁ ଆଜି ମଧ୍ୟ ଆଲୋଚନା ହେଇଛି ଏବଂ ତାଙ୍କମାନଙ୍କ ଭିତରେ ଏକତା ରହିବ ସମସ୍ତଙ୍କ ଭିତରେ ଭଲ ପାଇବା ରହିବ ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ ହାତ ବଢ଼େଇବେ ଏବଂ ତା ସହିତ ମଧ୍ୟ ଏ ପରିବେଶଟାକୁ କେମିତି ଭଲ ରଖିବେ ଆଜି ମଧ୍ୟ ଆଲୋଚନା ହେଇଛି ଏବଂ ଯେତେବେଳେ କାହାର ଆବଶ୍ୟକତା ପଡ଼ିବ ରକ୍ତଦାନ କରିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇକି ରହିଛନ୍ତି ସେଥିପାଇଁ ଆଜି ଆମେ ତ ପ୍ରଫେଟ୍ ମହମ୍ମଦ ଭଳିଆ ହୋଇପାରିବାନି କିନ୍ତୁ ତାଙ୍କର ଯେଉଁ ବାଣୀ ଯେଉଁ ଉକ୍ତି ଅଛି ସେ ଯାହା ଦେଇଛନ୍ତି ଆମେ ତାଙ୍କୁ ଯଦି କିଛି କର୍ମ ଲଗାଇ ପାରିଲେ ତାଙ୍କ ପାଇଁ ଆଜିକା ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ଆଜି ଆମର ପବିତ୍ର ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ତଆଲା ସଲ୍ଲମର ଜନ୍ମବାର୍ଷିକ ଉତ୍ସବ ଏ ଜନ୍ମବାର୍ଷିକରେ ଆମେ ହିନ୍ଦୁ ମୁସଲିମ ଶିଖ ସାଇ ସବୁ ଧର୍ମର ଲୋକଙ୍କୁ ଏକତ୍ରିତ କରି ଆମର ଭାଇଚାରାର ଅନୁଷ୍ଠାନ ଗଠନ କରୁଛୁ ଆଜି ଏଇ ଅବସରରେ ଆମେମାନେ ଆଜି କିଛି ଭାଇଚାରାର ଗୋଟେ ପ୍ରତିଷ୍ଠାନ କରିକିରି ଆମେ ଇଏ ରୂପ ନେଇଛୁ ଆଉ ଆମର ଭାଇଚାରା ସବୁଦିନ ପାଇଁ ରହିବ।